ମୁଁ ଯଦି ଏବେ କହିଦେବି ତ ଆପଣମାନେ ମୁଭି ଦେଖିଲେ କିଛି ମଜା ହିଁ ପାଇବେନି। ମୁଭି ଦେଖିବା ପାଇଁ କିଛି ତ ମଜା ରଖିବା ଦରକାର ନା, ତ ଟ୍ରେଲର୍ରେ ଯେତିକି ଦେଖିଲେ ଆପଣ ସେତିକି ଦେଖିଲେ, ମୁଭି ଦେଖିଲେ ହିଁ ଆପଣ ଜାଣିବା ମାନେ କେତେ ଟର୍ଚର୍ ହେଇଛୁ କି ଟର୍ଚର୍ ହେଇନୁ। ତ ମୁଭି ଦେଖିବା ନିହାତି ଦରକାର, ଆପଣ 27th ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ବୁକ୍ କରିବା ନିହାତି ଦରକାର। ସମସ୍ତଙ୍କୁ କହିବି ମୁଁ ପ୍ରସିଦ୍ଧି, ମୁଁ ଯେତେବେଳେ 4 କି 5 ପଢ଼ୁଥିଲି, ମୁଁ ଏଠି ସବୁ ଇଏରେ କହିସାରିଲିଣି, ମୁଁ 4 କି 5 ପଢ଼ୁଥିଲି ସେତେବେଳେ ଏଇ ଫିଲ୍ମ ହେଇଥିଲା। ଏବେ ମୁଁ 8 ପଢ଼ୁଛି ଆଣ୍ଡ ଏଇ ଫିଲ୍ମ ବହୁତ ହି ସ୍ପେଶାଲ ମୋ ପାଇଁ, କାରଣ ବହୁତ ଅପେକ୍ଷା କରିଛି ଏଇ ଫିଲ୍ମ ପାଇଁ। ଏତେ ସୁନ୍ଦର ମୁଭି ପାଇଁ କିଏ ନ ଅପେକ୍ଷା କରିବ, ତ କୁହନ୍ତି ନା ଅପେକ୍ଷାର ଫଳ ମିଠା ଥାଏ, ତ ଆଇ ଥିଙ୍କ୍ ଏଇଟା ଏତେ ଦିନ ଅପେକ୍ଷା କଲା ପରେ ତ ଆହୁରି ମିଠା ହେବ। ଆପଣମାନଙ୍କୁ ଭଲ ଲାଗିବ ଆମର ଏଇ ମୁଭି। ବହୁତ ରୋଲର୍ କୋଷ୍ଟର୍ ରାଇଡ଼୍ ଥିଲା, ଅତିଥି ମୋର ଖଣ୍ଡିଆ ହେଇଯାଇଥିଲା, ବହୁତ ପ୍ରୋବ୍ଲେମ୍ସ ଅଛି, ବଟ୍ ଏତେ କମ୍ଫର୍ଟେବଲ୍ ଏରିଆ ଥିଲା, ଏତେ ସମସ୍ତେ ସବୁ କୋଷ୍ଟାର୍ସ ହୋଲ୍ କାଷ୍ଟ ଆଣ୍ଡ କ୍ରିଉ ସୋ ସପୋର୍ଟିଭ୍ କି ମୋତେ କିଛି ଫିଲ୍ ହି ହେଉନଥିଲା। ସୋ ଆଇ ଥିଙ୍କ୍ ଅତିଥି ୱାଜ୍ ୱାନ୍ ଅଫ୍ ମାଇ ବେଷ୍ଟ ଫିଲ୍ମସ୍ ଆଇ ହାଭ୍ ଏଭର୍ ଡନ୍। ନାଇଁ ନାଇଁ, ମୁଁ ତା ପୂର୍ବରୁ ବି ଫିଲ୍ମ କରିଛି, ବିହୁ କରିଛି, ରଙ୍ଗିଲା ବିହୁ କରିଛି, ଯେଉଁଥିପାଇଁ କି ମୋତେ ଷ୍ଟେଟ୍ ଆୱାର୍ଡ଼ ବି ମିଳିଛି। କହିଲି ନା ମୋର ଖଣ୍ଡିଆ ହେଇଥିଲା ମୋ ଫିଲ୍ମ, ମୋ ଏ ଫିଲ୍ମରେ ଆମର ଯିଏ ଡିରେକ୍ଟର ଥିଲେ ତାଙ୍କର ମୁଁ ସବୁବେଳେ ତାଙ୍କ ସହିତ ମୁଁ ମନିଟର ଆଗରେ ବସେ, ତାଙ୍କ କୋଳ ଉପରେ ତାଙ୍କୁ ମସାଜ କରେ। ସୋ ବହୁତ ସାରା ମେମୋରି। ମୁଁ ଯଦି ଏବେ କହିଦେବି ତ ଆପଣମାନେ ମୁଭି ଦେଖିଲେ କିଛି ମଜା ହିଁ ପାଇବେନି। ମୁଭି ଦେଖିବା ପାଇଁ କିଛି ତ ମଜା ରଖିବା ଦରକାର ନା, ତ ଟ୍ରେଲର୍ରେ ଯେତିକି ଦେଖିଲେ ଆପଣ ସେତିକି ଦେଖିଲେ, ମୁଭି ଦେଖିଲେ ହିଁ ଆପଣ ଜାଣିବା ମାନେ କେତେ ଟର୍ଚର୍ ହେଇଛୁ କି ଟର୍ଚର୍ ହେଇନୁ। ତ ମୁଭି ଦେଖିବା ନିହାତି ଦରକାର, ଆପଣ 27th ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ବୁକ୍ କରିବା ନିହାତି ଦରକାର। ସମସ୍ତଙ୍କୁ କହିବି।